ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉ। ମୁଁ ଆରାଧନା ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କୌଣସି ମହାନ କାର୍ଯ୍ୟ କରି ତଥାପି ନିଜକୁ ଗୁପ୍ତ ରଖିବା, ଏକ ସରଳ ଓ ସାଧାରଣ ଜୀବନଯାପନ କରିବା, ଏହା ମଧ୍ୟ ଏକ କଳା ଏବଂ ଏହି କଳାକୁ କୁହାଯାଏ ଗୁପ୍ତ ରଖିବା ଓ ପ୍ରତ୍ୟକ୍ଷ କରିବାର କଳା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟଗିନୀ ବ୍ରହ୍ମା କୁମାରୀ ତପସ୍ୱିନୀ ଭଉଣୀ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଭଉଣୀ ନମସ୍କାର। ନମସ୍କାର। ଆଚ୍ଛା ଭଉଣୀ, ଅଧିକାଂଶ ସମୟରେ ଆମେ କିଛି ମହାନ କାର୍ଯ୍ୟ କରିଥିଲେ ଖ୍ୟାତି ଓ ପ୍ରଶଂସା ଚାହିଁଥାଉ, ଏହା କ'ଣ ଠିକ୍? କୁହାଯାଏ ନେକି କରୋ ଦରିଆ ମେ ଡାଲୋ, ମାନେ ଯାହା ବି ଆମେ ଭଲ କାର୍ଯ୍ୟ କରୁଛୁ ତାକୁ ଆମେ ଭୁଲିଯିବା ଦରକାର। ଯଦି ନିଜ କାର୍ଯ୍ୟର ଆମେ ପ୍ରଶଂସା ଚାହିଁବା, ନିଜ କାର୍ଯ୍ୟ ପାଇଁ ଆମେ କିଛି ପ୍ରୋତ୍ସାହନ ଚାହିଁବା, ତାହେଲେ ଆମ ଭିତରେ ନିଶ୍ଚିତ ଭାବରେ ସୂକ୍ଷ୍ମରେ ଅଭିମାନ ଆସିବ, ଅହଙ୍କାର ଭାବନା ଆସିବ। ଏବଂ ଯଦି କୌଣସି ପରିସ୍ଥିତିରେ ଏ ପ୍ରକାରର ପ୍ରୋତ୍ସାହନ ଆମକୁ ନ ମିଳିଲା, ପ୍ରଶଂସା ନ ମିଳିଲା, ତାହେଲେ ଆମର ମୁଡ଼୍ ବି ଠିକ୍ ରହିବନି, ମନରେ ନିରାଶା ଆସିବ, ମନରେ ଆଉ କାର୍ଯ୍ୟ କରିବା ପାଇଁ ଇଚ୍ଛା ଭାବନା ଉତ୍ପନ୍ନ ହେବନି। ସେଥିପାଇଁ କୁହାଯାଏ ଯେ କାର୍ଯ୍ୟ କରିଚାଲ, କିନ୍ତୁ ଫଳର ଆଶା କିଛି ରଖନି। ଯେଉଁ କାର୍ଯ୍ୟ ଆମେ ନିଃସ୍ୱାର୍ଥପର ଭାବରେ କରିବା ଏବଂ ଠିକ୍ ଭାବରେ କରିବା, ଦୃଢ଼ତା ସହକାରେ କରିବା, ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଆମକୁ ସୁଫଳ ମିଳିବ। ଏବଂ କାର୍ଯ୍ୟ କରିବା ଦ୍ୱାରା ଆମେ ଆତ୍ମସନ୍ତୋଷର ଅନୁଭବ କରିପାରିବା, ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ ଆମେ କରିପାରିବା। ଆମେ ପ୍ରଶଂସା ନ ଚାହିଁଲେ ବି ଯଦି ଠିକ୍ ଭାବରେ କାର୍ଯ୍ୟ କରିବା, ତାହେଲେ ତା'ର ଯେଉଁ ପରିଣାମ ସେଇଟା ନିଶ୍ଚିତ ଭାବରେ ଆମେ ବି ଅନୁଭବ କରିପାରିବା, ଅନ୍ୟମାନେ ଅନୁଭବ କରିପାରିବେ। ଆମର କାର୍ଯ୍ୟ କରିବାରେ ଯେଉଁ ଶକ୍ତି ବଢ଼ିବ, ଆମ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ସେଥିପାଇଁ ଇଚ୍ଛା ନ କଲେ ମଧ୍ୟ ଆମେ ଆମ କାର୍ଯ୍ୟର ଯେଉଁ ଫଳ, ଯାହାକୁ କର୍ମଫଳ କୁହାଯାଏ, ତାକୁ ବି ନିଶ୍ଚିତ ପ୍ରାପ୍ତ କରୁ। ଯଦି ଆମେ ଶ୍ରେଷ୍ଠ କାର୍ଯ୍ୟ କରୁ, ତାହେଲେ ତା'ର ଫଳ ମଧ୍ୟ ଶ୍ରେଷ୍ଠ ପ୍ରାପ୍ତ କରୁ। ଯଦି ଆମ ଦ୍ୱାରା କୌଣସି ଭୁଲ କାର୍ଯ୍ୟ ହୁଏ, ତାହେଲେ ସେଇ ଅନୁରୂପ କର୍ମର ଫଳ ମଧ୍ୟ ଆମେ ଭୋଗିଥାଉ। ଆଜ୍ଞା, ତେବେ ଏହି ଯେଉଁ ନିଜ କାର୍ଯ୍ୟ କରିକି ମଧ୍ୟ ନିଜକୁ ଗୁପ୍ତ ରଖିବା, ଏହି କଳା କ'ଣ ଜୀବନରେ ଆବଶ୍ୟକ? ବହୁତ ଆବଶ୍ୟକ, କାରଣ ସବୁଠାରୁ ଶ୍ରେଷ୍ଠ କଳା। ଏହି କଳାର ଅଧିକାରୀ ଆମ ସମସ୍ତଙ୍କର ଶ୍ରେଷ୍ଠ ପିତା ପରମାତ୍ମା, ଯାହାଙ୍କୁ ଗୁପ୍ତେଶ୍ୱର କୁହାଯାଏ। ଏବଂ ପରମାତ୍ମାଙ୍କର ସବୁ କାର୍ଯ୍ୟ ପାଇଁ କୁହାଯାଏ ଏ ସବ୍ କୁଛ କରକେ ଅପ୍ନେ ଆପକୁ ଛିପାୟା। ପରମାତ୍ମାଙ୍କ ପ୍ରତ୍ୟେକ କାର୍ଯ୍ୟ ପାଇଁ କୁହାଯାଏ ଯେ ପରମାତ୍ମାଙ୍କର ପ୍ରତ୍ୟେକ କାର୍ଯ୍ୟ ବହୁତ ଶ୍ରେଷ୍ଠ ଏବଂ ସାଧାରଣ କାର୍ଯ୍ୟଠାରୁ ବହୁତ ଅନନ୍ୟ, ଯାହାର ରହସ୍ୟ ସମସ୍ତେ ବୁଝିପାରନ୍ତି ନାହିଁ। ଆଜ୍ଞା, ସେଥିପାଇଁ କୁହାଯାଏ ଗୁପ୍ତ ଦାନ ମହାପୁଣ୍ୟ। ଯିଏ ଗୁପ୍ତ ପୁରୁଷାର୍ଥୀ, ସେ ହିଁ ତୀବ୍ର ପୁରୁଷାର୍ଥୀ, ସେ ହିଁ ସଫଳତାର ଅଧିକାରୀ ହୋଇଥାନ୍ତି। ଆଜ୍ଞା, ଏବଂ ଯେତେ ଗୁପ୍ତ ଭାବରେ ଯିଏ ଶ୍ରେଷ୍ଠ କାର୍ଯ୍ୟ କରନ୍ତି, ସେଥିରେ ବାଧା ବିଘ୍ନ କମ୍ ଆସେ ଏବଂ ସେ କାର୍ଯ୍ୟ ସେ ନିଷ୍ଠାର ସହିତ ଠିକ୍ ଭାବରେ କରିପାରନ୍ତି। ସେଥିପାଇଁ ସତ୍ୟତାର ଶକ୍ତି ପ୍ରତ୍ୟେକ କାର୍ଯ୍ୟରେ ଏଇଭଳି ରହିଛି, ଯାହା ବି ଆମେ ଠିକ୍ ଭାବରେ କରିବା, ଆନ୍ତରିକତା ସହକାର କରିବା, ତା'ର ଫଳ ନିଶ୍ଚିତ ଭାବରେ ଆମକୁ ମିଳିବ।
ଏବଂ ଅନ୍ୟମାନଙ୍କ ସମ୍ମୁଖରେ ଆମର ପ୍ରତ୍ୟକ୍ଷତା ନିଶ୍ଚିତ ହେବ। ଆଜ୍ଞା, ସେଥିପାଇଁ ନିଜେ ଆଶା ନକରି ଆମେ ଯଦି ସମୟ ଉପରେ ଛାଡ଼ିଦେବା, ତାହେଲେ ଯେଉଁ କାର୍ଯ୍ୟ ଆମେ କରୁଛୁ ତାର ଫଳ ବି ସମୟ ଅନୁଯାୟୀ ଆମେ ନିଶ୍ଚିତ ପ୍ରାପ୍ତ କରିପାରିବା। ଆଜ୍ଞା, ତେବେ ଏହି କଳାକୁ ଧାରଣ କଲେ ଆମର କ'ଣ ଲାଭ ହୋଇଥାଏ? ଏହି କଳାକୁ ଧାରଣ କରିବା ଦ୍ୱାରା ଆମ ଭିତରେ ଧୈର୍ଯ୍ୟର ବିକାଶ ହୁଏ, ସହନଶୀଳତା ଗୁଣ ବଢ଼ିଥାଏ, ଆମେ ଅନ୍ତର୍ମୁଖୀ ହୋଇଥାଉ ଏବଂ ଆମ ଭିତରେ ତ୍ୟାଗର ଭାବନା ଏବଂ ଅନ୍ୟମାନଙ୍କୁ ପ୍ରତ୍ୟକ୍ଷ କରିବା, ନିଜକୁ ଗୁପ୍ତ ରଖିବା, ଏଇ ଯେଉଁ କଳା ଆମ ଭିତରେ ବହୁତ ବିକଶିତ ହୋଇଥାଏ। ଗୁପ୍ତ ରହିବା ଦ୍ୱାରା ଆମର ଅନ୍ତର୍ନିହିତ ଶକ୍ତିର ମଧ୍ୟ ବିକାଶ ହୁଏ। ଆଜ୍ଞା, ଆମେ ଏକାଗ୍ରଚିତ ହୋଇ ଯେଉଁ କାର୍ଯ୍ୟ କରିବାର ସଂକଳ୍ପ କରୁ ତାକୁ ଠିକ୍ ଭାବରେ ମଧ୍ୟ କରିପାରିଥାଉ। ଆଜ୍ଞା, ସେଥିପାଇଁ ଗୁପ୍ତ ରହିବାର ଯେଉଁ କଳା ଏ ସମସ୍ତଙ୍କ ପାଇଁ ବହୁତ ଆବଶ୍ୟକ। ଏମିତି ବି ଯେଉଁ କୁହାଯାଏ ଯେକୌଣସି ଶୁଭ କାର୍ଯ୍ୟ ଆମେ କରୁଛୁ ତାକୁ ଯେତେ ପ୍ରଥମେ ଆମେ ଗୁପ୍ତ ରଖିବା ତାହେଲେ ସେଥିରେ ସଫଳତା ବି ଅଧିକ। କାରଣ ବର୍ତ୍ତମାନର ଯେଉଁ ନକାରାତ୍ମକ ଦୁନିଆ, ସମସ୍ତଙ୍କ ଭିତରେ କୌଣସି ନା କୌଣସି କାର୍ଯ୍ୟ ପାଇଁ ନେଗେଟିଭ୍ର ଭାବନା, ବିରୋଧ କରିବାର ଭାବନା, ଏସବୁ ଭାବନା ମଧ୍ୟ ରହିଛି। ସେଥିପାଇଁ ଯେତେ ଗୁପ୍ତ ଭାବରେ ଆମେ କାର୍ଯ୍ୟ ଆରମ୍ଭ କରିବା ତାହେଲେ ସେ କାର୍ଯ୍ୟ ସମାପ୍ତି ପର୍ଯ୍ୟନ୍ତ ଆମେ ପାରିପାର୍ଶ୍ୱିକ ପରିସ୍ଥିତି, ଅନ୍ୟମାନଙ୍କ ଠାରୁ କୌଣସି ପ୍ରକାର ବିରୋଧାଭାସ ବା ବିପରୀତ ପରିସ୍ଥିତିକୁ ସାମ୍ନା କରିବାକୁ ଆମକୁ ପଡ଼ିବନି, କିନ୍ତୁ ଆମେ ସଫଳତା ସହିତ କାର୍ଯ୍ୟ କରିପାରିବା। ଯେମିତି ଆଜିକାଲି ଆମେ ଦେଖୁଛେ ସବୁ ବିଭିନ୍ନ ନିର୍ମାଣର କାର୍ଯ୍ୟ ଯେଉଁ ହେଉଛି, କନଷ୍ଟ୍ରକ୍ସନ୍ ଇତ୍ୟାଦି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଆମେ ଦେଖିଥିବା ଯେ ପ୍ରଥମେ ଯେତେବେଳେ କାର୍ଯ୍ୟ ଆରମ୍ଭ ହେଉଛି ତାକୁ ସେମାନେ ବିଭିନ୍ନ ରଙ୍ଗର କପଡ଼ା ବା ବିଭିନ୍ନ ଟିଣ ଇତ୍ୟାଦି ଦ୍ୱାରା ତାକୁ ଆଚ୍ଛାଦିତ କରି ସେ ସ୍ଥାନକୁ ସେ ଘୋଡ଼େଇକି ରଖୁଛନ୍ତି। ଆଜ୍ଞା, ଏବଂ ତାପରେ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରୁଛନ୍ତି। ଯେତେବେଳେ କାର୍ଯ୍ୟ କିଛି ହେଇଯାଉଛି ତାପରେ ସେ ସେଇ ଗୁପ୍ତ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ପୁଣି ପ୍ରତ୍ୟକ୍ଷ କରୁଛନ୍ତି। ସେଥିପାଇଁ ଗୁପ୍ତରେ ବହୁତ ଶକ୍ତି ରହିଛି। ଯେମିତି ଆମେ ଦେଖୁଛୁ ବୃକ୍ଷ ଏତେ ବିସ୍ତାର, ଆଜ୍ଞା, କିନ୍ତୁ ସାରା ବୃକ୍ଷକୁ ଯେଉଁ ମଞ୍ଜି ଧରି ରଖିଛି ସେ ମାଟି ଭିତରେ ଆଉ ଗୁପ୍ତ ଭାବରେ ରହିଛି। ସାରା ବୃକ୍ଷକୁ ଧରି ରଖିବାର ଯେଉଁ ଶକ୍ତି ସେ ଏତେ କ୍ଷୁଦ୍ର ମଞ୍ଜି ଭିତରେ ରହିଛି, ଏବଂ ସେଇ ମଞ୍ଜି ଏତେ ଶକ୍ତିଶାଳୀ ଯେ ତାକୁ ଆମେ ଯଦି ମାଟିରେ ପୋତୁଛୁ ସେଥିରୁ ବିଶାଳ ବୃକ୍ଷ ହୋଇଯାଉଛି। ସେଥିପାଇଁ ଆମେ ଯେଉଁ ଶ୍ରେଷ୍ଠ ସଂକଳ୍ପ କରୁଛୁ ଯାହା ବି କରିବା ପାଇଁ, ତ ସେ ସଂକଳ୍ପକୁ ଯେତେ ଆମେ ଗୁପ୍ତରେ ରଖି ତାକୁ ତା'ର କାର୍ଯ୍ୟ କରିବା ପାଇଁ ଆମେ ଯୋଜନା କରି ରୂପରେଖ ପ୍ରସ୍ତୁତ କରି କାର୍ଯ୍ୟ ଆରମ୍ଭ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସବୁପ୍ରକାର ବାଧା ବିଘ୍ନକୁ ଏଡ଼ି ଆମେ ଠିକ୍ ଭାବରେ ସେ କାର୍ଯ୍ୟକୁ କରିପାରିବା। ଆଜ୍ଞା, ତେବେ ଭଉଣୀ, ଏହି ଗୁପ୍ତ ରଖିବାର କଳାକୁ ଆମେ ନିଜ ଭିତରେ କିପରି ବିକଶିତ କରିପାରିବା? ଆମେ ଆମର ଅନୁଭବ ଦ୍ୱାରା ବି ଏ କଳାକୁ ହାସଲ କରିପାରିବା, ଏବଂ ଆମ ଭିତରେ ଯେତେ ଆମେ ଅନ୍ତର୍ମୁଖୀ ହେବା, ଗମ୍ଭୀରତାର ଗୁଣ ଧାରଣ କରିବା, ଆଜ୍ଞା, ଯେତେ ଦୂରଦର୍ଶିତା ଆମ ଭିତରେ ରହିବ, ପ୍ରତ୍ୟେକ କାର୍ଯ୍ୟର ପରିଣାମକୁ ଆମେ ଆଖି ଆଗରେ ରଖିକି ଯଦି କାର୍ଯ୍ୟ କରିବା, ଏବଂ ଯେତେ ଆମର ବୁଦ୍ଧିର ଏକାଗ୍ରତା ରହିବ, ତାହେଲେ ଆମେ ଗୁପ୍ତ ରହିବାର ଯେଉଁ କଳାକୁ ଆମେ ହାସଲ କରିପାରିବା। ଆଜ୍ଞା, ଏବଂ ଯେତେ ଆମେ ଅନୁଭବୀ ହୋଇ ଚାଲିବା ତାହେଲେ ଆମର ଏ କଳାକୁ ଆମେ ଆହୁରି କାର୍ଯ୍ୟରେ ପରିଣତ କରିପାରିବା। ଆଚ୍ଛା ଭଉଣୀ, ଏ ଯେଉଁ ଗୁପ୍ତ ରହିବାର କଳା, ତାକୁ ଆମେ କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରିପାରିବା? ଆମେ ନିଜ ପାଇଁ ବି ପ୍ରୟୋଗ କରିପାରିବା, ଅନ୍ୟମାନଙ୍କ ପାଇଁ ବି ପ୍ରୟୋଗ କରିପାରିବା। ଆଜ୍ଞା, ଯେମିତି ନିଜେ କିଛି କରି
ତା ପ୍ରତିଦାନରେ ପ୍ରଶଂସା ଚାହିଁବା, ପ୍ରୋତ୍ସାହନ ଚାହିଁବା, ଏଇଥିରେ ଆମେ ନିଜକୁ ଗୁପ୍ତ ରଖିପାରିବା, କୌଣସି ପ୍ରକାର ଆଶା ଇଚ୍ଛା ନ ରଖି। କାରଣ ଇଚ୍ଛା ଯଦି ଆମେ ରଖିବା ସେ ବଢ଼ି ବଢ଼ି ଚାଲିବ, ଅନ୍ୟମାନଙ୍କ କ୍ଷେତ୍ରରେ ବି ଆମେ ଗୁପ୍ତ ରହିପାରିବା। ଯେପରି କାହାର କିଛି ଅସୁବିଧା ହେଇଛି, କିଛି ତ କାହା ଭିତରେ ଦୁର୍ବଳତା ରହିଛି, କାହାର କିଛି ସମସ୍ୟା ରହିଛି, ତ ସେ କ୍ଷେତ୍ରରେ ଆମେ ତାଙ୍କ ପାଇଁ ସହଯୋଗର ଭାବନା ରଖି ତାଙ୍କର ଦୁର୍ବଳତା, ତାଙ୍କର ସମସ୍ୟା, ତାଙ୍କର ଅବଗୁଣକୁ ଆମେ ସମସ୍ତଙ୍କ ଆଗରେ ପ୍ରକାଶ ନ କରି ତାଙ୍କ ପାଇଁ ଆମେ ଯଦି ଶୁଭ ଭାବନା ରଖିବା, ସେ ସମସ୍ୟା ସେ ଅବଗୁଣକୁ ଦୂର କରିବାର ସହଯୋଗ ଦେବା, ତାହେଲେ ସେଇଟା ଆମର ତାଙ୍କ ପାଇଁ ସବୁଠାରୁ ଶ୍ରେଷ୍ଠ କର୍ତ୍ତବ୍ୟ ହେବ। ସାଧାରଣତଃ ଆମେ ନିଜର ଅବଗୁଣ, ନିଜର ଅସୁବିଧା, ନିଜର ସମସ୍ୟାକୁ ଲୁଚେଇ ଥାଉ, ଗୁପ୍ତ ରଖିଥାଉ, କିନ୍ତୁ ଅନ୍ୟମାନଙ୍କର ସମସ୍ୟା, ଅବଗୁଣ, ଅସୁବିଧାକୁ ଆମେ ବର୍ଣ୍ଣନା କରିଥାଉ। କିନ୍ତୁ ଯେମିତି ନିଜ କ୍ଷେତ୍ରରେ ବି ଆମେ ଗୁପ୍ତ ରହିବାକୁ ଇଚ୍ଛା କରୁ, ସେମିତି ଅନ୍ୟମାନଙ୍କୁ ନିଜର ଭାବି, ତାଙ୍କର ସମସ୍ୟାକୁ ବି ନିଜର ସମସ୍ୟା ଭାବି ଆମେ ଯେତେ ଗୁପ୍ତ ରଖିବା, ତାହେଲେ ସମସ୍ୟାର ସମାଧାନ ବହୁତ ଜଲ୍ଦି ହୋଇପାରିବ ଏବଂ ଆମେ ତାଙ୍କୁ ସହଯୋଗ ଠିକ୍ ସମୟରେ ଦେଇପାରିବା। ଆଜ୍ଞା। ଆଚ୍ଛା ଭଉଣୀ, ବର୍ତ୍ତମାନ ଯେମିତିକି ଆପଣ କହିଲେ, ଆମେ ଅଧିକାଂଶ ସମୟରେ ନିଜର ସମସ୍ୟା, ନିଜର ଅସୁବିଧାକୁ ନିଜ ମନ ଭିତରେ ଗୁପ୍ତ ରଖିଥାଉ, ତାହେଲେ କ'ଣ ତା'ର ସମାଧାନ ହୋଇପାରିବ? ଏହା କ'ଣ ଠିକ୍ ଯେ ଆମେ ନିଜର ପରିସ୍ଥିତି, ନିଜର ସମସ୍ୟାକୁ, ନିଜର କଷ୍ଟ ଦୁଃଖକୁ ନିଜ ଭିତରେ ଚାପିକି ରଖିବା, ଏହା କ'ଣ ଠିକ୍? ଆମେ ନିଜର ସମସ୍ୟା, ପରିସ୍ଥିତି, ଦୁଃଖକୁ ଯେତେ ଭଗବାନଙ୍କୁ ଜଣେଇବା, ସେଇ ଚିନ୍ତାମଣି, ଏ ଦୁଃଖ ହର୍ତ୍ତା ସୁଖକର୍ତ୍ତା, ତାହେଲେ ସବୁଠାରୁ ବେଶୀ ଆମେ ଶାନ୍ତିର ଅନୁଭବ କରିପାରିବା, ଶକ୍ତିର ଅନୁଭବ କରିପାରିବା, ଆମ ମନ ହାଲକା ହୋଇଯିବ ଏବଂ ପରମାତ୍ମାଙ୍କ ଠାରୁ ଆମେ ବହୁତ ଶକ୍ତି ପାଇପାରିବା। ଆମର ସମସ୍ୟା ସମାଧାନରେ ଆମେ ତାଙ୍କର ସହଯୋଗକୁ ଅନୁଭବ କରିପାରିବା। ତା ସହିତ ଆମେ ଯାହାଙ୍କର ସମ୍ପର୍କରେ ଆସୁଛୁ, ଆମର ବିଶ୍ୱାସ ଅଛି ଯେ ତାଙ୍କୁ ଆମେ ଆମର ସମସ୍ୟା, ଚିନ୍ତା, ଦୁଃଖ କହିବା ଦ୍ୱାରା ଆମେ କୌଣସି ସକାରାତ୍ମକ ସହଯୋଗ ପାଇପାରିବା। ସେ ସେଇଭଳି ଅନୁଭୂତି ସମ୍ପନ୍ନ, ତାଙ୍କର ଚିନ୍ତାଧାରା ସମସ୍ତଙ୍କ ପାଇଁ କଲ୍ୟାଣକାରୀ, ତ ସେଇଠି ବି ଆମେ ଆମ ସମସ୍ୟା, ଚିନ୍ତାକୁ କହିପାରିବା ଏବଂ ସେଥିରୁ ମୁକ୍ତ ହେବାର ଆମେ ରାସ୍ତା ବି ପାଇପାରିବା। ଯଦି ଆମେ କାହାକୁ ନ କହି, ପରମାତ୍ମାଙ୍କୁ ନ କହି, କାହାକୁ ନ କହି ଯଦି ମନ ଭିତରେ ସେ ଚିନ୍ତାକୁ ରଖିଲେ, ତାହେଲେ ସେଇ ଦୁଶ୍ଚିନ୍ତା ସବୁବେଳେ ଆମ ମନରେ ସେ ପ୍ରଭାବ ପକାଇବ ଏବଂ ତାଦ୍ଵାରା ଆମ ମନରେ ଦୁଃଖ, ନିରାଶା, ଚିନ୍ତା ବଢ଼ି ବଢ଼ି ଚାଲିବ। କୌଣସି ସକାରାତ୍ମକ ଚିନ୍ତନ ଆମେ କରିପାରିବୁନି, ଆଉ ବ୍ୟର୍ଥ ନେଗେଟିଭ ଚିନ୍ତା କରିବା ଦ୍ୱାରା ଆମର ସମୟ, ଶକ୍ତି, ସାମର୍ଥ୍ୟ ବହୁତ ନଷ୍ଟ ହେବ। ଯାହା ଆମେ କରିପାରିବା କଥା ସେସବୁ କରିବା ପାଇଁ ବି ଆମ ଭିତରେ ଆଗ୍ରହ, ଉତ୍ସାହ, ସାହସ ରହିବନି, ତେଣୁ ନିରାଶା, ଦୁଃଖ ବଢ଼ି ବଢ଼ି ଚାଲିବ। ଆମେ ଦେଖୁଛୁ ଯେ ବର୍ତ୍ତମାନ ଏହି ପ୍ରକାର ଯେଉଁ ଷ୍ଟ୍ରେସ୍, ଟେନସନ୍, ଡିପ୍ରେସନ୍, ଆତ୍ମହତ୍ୟା କରିବାର ଯେଉଁ ଭାବନା, ସେଥିପାଇଁ ବଢ଼ି ବଢ଼ି ଚାଲିଛେ। ସେଥିପାଇଁ ଆମେ ଯେତେ ଆମର ଚିନ୍ତା, ସମସ୍ୟାକୁ ଅନ୍ୟମାନଙ୍କ ସହିତ ସେୟାର କରିବା, ଅନ୍ୟମାନଙ୍କୁ ଆମେ ଜଣେଇବା, ତାହେଲେ ଆମେ ହାଲକା ହୋଇପାରିବା ଏବଂ କିଛି ନା କିଛି ରାସ୍ତା ଆମେ ସମସ୍ୟାର ସମାଧାନ ପାଇଁ ଖୋଜିକି ବାହାର କରିପାରିବା। ଆଜ୍ଞା, ଆପଣ ବର୍ତ୍ତମାନ ଯେମିତି କହିଲେ ଯେ ଆମେ ନିଜର ଦୁଃଖ, କଷ୍ଟ, ସମସ୍ୟା ପରମାତ୍ମାଙ୍କୁ ଜଣାଇଲେ ତା'ର ସମାଧାନ ହୋଇଥାଏ, ପରମାତ୍ମା କିପରି ଆମ ସମସ୍ୟାର ସମାଧାନ କରିଥାନ୍ତି, ଏହା କିପରି ସମ୍ଭବ? ଆମେ ପରମାତ୍ମାଙ୍କୁ ଯଦି ବିଭିନ୍ନ ସମ୍ବନ୍ଧରେ ଆମେ ମନେ ପକାଇବା, ଯେମିତି ଆମେ ମନ୍ଦିର ଗଲେ ଆମେ କହୁଛୁ ତୁମେବ ମାତାଶ୍ଚ ପିତା ତୁମେବ, ଆମେ କହୁଛୁ, ଆମର ପିତାମାତା ବି କହୁଛନ୍ତି, ଆମର ସନ୍ତାନ ସନ୍ତତି ବି କହୁଛନ୍ତି, ସମସ୍ତେ କହୁଛନ୍ତି ପରମାତ୍ମାଙ୍କୁ, ଏ ଆପଣ ଆମର ପିତା, ମାତା, ବନ୍ଧୁ, ସଖା, ସବୁକିଛି। ଯଦିଓ ଶାରୀରିକ ସମ୍ପର୍କ ଦୃଷ୍ଟିରୁ ପରମାତ୍ମାଙ୍କ ସହିତ ଆମର ସମ୍ପର୍କ ନାହିଁ,
କିନ୍ତୁ ଏ ଶରୀରକୁ ଚଲେଇଲା ବାଲା ଯେଉଁ ଶକ୍ତି ଆମ ଭିତରେ ବିଦ୍ୟମାନ, ସେଇ ଶକ୍ତିର ସମ୍ପର୍କ, ଅବିନାଶୀ ସମ୍ପର୍କ ପରମାତ୍ମାଙ୍କ ସହିତ ରହିଛି। ସେଥିପାଇଁ ଯେତେବେଳେ ମନରେ ଆନ୍ତରିକତା ସହକାରେ ଆମେ ପରମାତ୍ମାଙ୍କୁ ପିତା ରୂପରେ, ମାତା ରୂପରେ, ଶିକ୍ଷକ ରୂପରେ, ସଦ୍ଗୁରୁ ରୂପରେ ବିଭିନ୍ନ ସମ୍ବନ୍ଧରେ ଆମେ ତାଙ୍କୁ ମନେ ପକାଉଛୁ ଏବଂ ତାଙ୍କ ଆଗରେ ଆମ ଦୁଃଖ ଆମେ ବର୍ଣ୍ଣନା କରୁଛୁ, ତାହେଲେ ନିଶ୍ଚିତ ଭାବରେ ପରମାତ୍ମା ଆମ ମନର ଭାବନାକୁ ବୁଝେ, ଆମକୁ ବହୁ ଶାନ୍ତି, ଶକ୍ତି, ସହଯୋଗର ଅନୁଭବ କରାଇଥାନ୍ତି। ଏବଂ ପରମାତ୍ମାଙ୍କୁ ଆମ ଦୁଃଖ, ଚିନ୍ତା, ସମସ୍ୟା ଅର୍ପଣ କରିବା ଦ୍ୱାରା ଆମେ ବହୁତ ନିଶ୍ଚିନ୍ତତାର ଅନୁଭବ କରୁ। କୌଣସି ନା କୌଣସି ବ୍ୟକ୍ତିଙ୍କ ଦ୍ୱାରା, କୌଣସି ନା କୌଣସି ଉପାୟ ଦ୍ୱାରା ନିଶ୍ଚିତ ସେଇ ପ୍ରକାର ସମସ୍ୟା ଆମର ଦୂର ହୋଇଯାଏ। ଏଇଭଳି ଛୋଟ ବଡ଼ ଅନୁଭବ ସମସ୍ତେ ନିଜ ଜୀବନରେ ନିଶ୍ଚିତ ଭାବରେ କରିଥିବେ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଏବଂ ଯୋଗର ଅଭ୍ୟାସ ଯେତେ ଦୈନନ୍ଦିନ ଜୀବନରେ ଆମେ ବଢ଼େଇବା, ତାହେଲେ ଏ ଅନୁଭବ ବି ଆମେ ବଢ଼େଇ ପାରିବା। ଏବଂ ସବୁ ସମୟରେ ଆମେ ହାତରେ କର୍ମ କରି ମନରେ ସେଇ ପରମାତ୍ମାଙ୍କୁ ମନେ ପକାଇ ପାରିବା, ତାଙ୍କୁ ଆମ ଚିନ୍ତା, ସମସ୍ୟା, ଦୁଃଖ ଜଣାଇ ପାରିବା ଏବଂ ସମାଧାନର ରାସ୍ତା ମଧ୍ୟ ପାଇପାରିବା। ଆଚ୍ଛା ଭଉଣୀ, ଏଇ ଯେଉଁ ନିଜ କାର୍ଯ୍ୟ କରିକି ମଧ୍ୟ ତାକୁ ଗୁପ୍ତ ରଖିବାର କଳା, ଏହି କଳାକୁ ଶିକ୍ଷା ନ କଲେ ଆମର କ'ଣ କିଛି କ୍ଷତି ହୋଇଥାଏ, ଆମେ କ'ଣ କିଛି ସମସ୍ୟାର ସମ୍ମୁଖୀନ ହୋଇଥାଉ? ନିଶ୍ଚୟ, ବହୁତ ସମୟରେ ମାନେ ଆମେ ସତ୍ୟ କହୁ, କିନ୍ତୁ ଯେଉଁଠି ଦେଖୁ ଯେ ସତ୍ୟ କହିବା ଦ୍ୱାରା ଅନ୍ୟମାନଙ୍କର ଅସୁବିଧା ହେଉଛି, ଅକଲ୍ୟାଣ ଅଛି, ତାହେଲେ ସେଠି ଆମେ ସତ୍ୟ ଜାଣିଥିଲେ ମଧ୍ୟ ଆମେ ତୁରନ୍ତ ସେ ସତ୍ୟକୁ ପ୍ରକାଶିତ କରୁନୁ। ବହୁତ ସମୟରେ ଆମକୁ ଅନ୍ୟର କଲ୍ୟାଣ ପାଇଁ ଆମେ ପ୍ରକୃତ ରହସ୍ୟକୁ ଗୁପ୍ତରେ ରଖିବା ପାଇଁ ପଡ଼େ। ଆଜ୍ଞା, ବହୁତ ସମୟରେ କାର୍ଯ୍ୟର ସଫଳତା ପାଇଁ ଆମକୁ ଗମ୍ଭୀରତାର ଗୁଣ ବି ଧାରଣ କରିବାକୁ ପଡ଼େ। ଯେମିତି ଘରେ ଆମେ ଦେଖିଥିବା ଯେ ପିଲାମାନେ ଯାହା ଦୁଷ୍ଟାମି କରନ୍ତି, ତାଙ୍କର ଯେଉଁ ଚଞ୍ଚଳତା, ଏସବୁ ମାଆମାନେ ଜାଣିଥିଲେ ମଧ୍ୟ ସାଙ୍ଗେ ସାଙ୍ଗ ସେ ଘରର ଅନ୍ୟମାନଙ୍କ ପାଖରେ, ଗୁରୁଜନମାନଙ୍କ ପାଖରେ ଏସବୁ କଥା ବର୍ଣ୍ଣନା କରନ୍ତିନି। ଆଜ୍ଞା, ଯଦି ବାପା ଅଫିସରୁ ଆସିଛନ୍ତି, ବାହାରୁ ଆସିଛନ୍ତି, ତାଙ୍କର ସ୍ଥିତି ଭଲ ନାହିଁ, ସେ ବିଭିନ୍ନ ପ୍ରକାର ଚିନ୍ତା ସମସ୍ୟାରେ ଗତି କରି ସେ ଘରକୁ ଫେରିଛନ୍ତି ଏବଂ ତୁରନ୍ତ ସେ ଯଦି କିଛି ପିଲାମାନଙ୍କର ବିଷୟରେ କିଛି ତାଙ୍କୁ ଶୁଣା ହେଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କ ସ୍ଥିତି ଉପରେ ସେଇଟା ପ୍ରଭାବ ପଡ଼େ। ନିଶ୍ଚୟ, ଏଥିପାଇଁ ବହୁତ ସମୟରେ ଅନ୍ୟମାନଙ୍କର କଲ୍ୟାଣ ପାଇଁ, ତାଙ୍କ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ, ତାଙ୍କୁ କ୍ଷମାର ଭାବନା ଦ୍ୱାରା ତାଙ୍କ ଭିତରେ ପରିବର୍ତ୍ତନ ଆଣିବା ପାଇଁ ଏ ଗୁପ୍ତ ରହିବାର ଯେଉଁ କଳା, ଏ ବି ଆବଶ୍ୟକ। ଯେମିତି ନିଜକୁ ଗୁପ୍ତ କରିବାର ଆବଶ୍ୟକତା ରହିଛି, ଆଜ୍ଞା, ସେମିତି ଅନ୍ୟମାନଙ୍କୁ ମଧ୍ୟ ଆବଶ୍ୟକତା ସମୟରେ ତାଙ୍କର କାର୍ଯ୍ୟକଳାପକୁ ବି ଜାଣି ଗୁପ୍ତ ରହିବାର ଆବଶ୍ୟକତା ବି ବହୁତ ରହିଛି। କିନ୍ତୁ ମୁଖ୍ୟ କଥା ଆମେ ଦେଖିବା ଦରକାର ଯେ ତା ପଛରେ କିଛି ନା କିଛି କଲ୍ୟାଣର ଭାବନା ରଖିବା ଦରକାର, ନହେଲେ ବହୁତ ସମୟରେ ମାଆମାନେ ଜାଣି ପିଲାମାନଙ୍କ ବିଷୟରେ ଲୁଚାନ୍ତି ଏବଂ ଯେଉଁ ଭୁଲକୁ ଲୁଚାଇବା ଦ୍ୱାରା ସେ ଭୁଲ ବଢ଼ି ବଢ଼ି ଚାଲେ। ଆଜ୍ଞା, ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନିୟନ୍ତ୍ରଣ କରିବା ଅସୁବିଧା ହୁଏ ଏବଂ ସେ ଭୁଲର ପରିଣାମ ଜୀବନଯାକ ତାଙ୍କୁ ଭୋଗିବାକୁ ପଡ଼େ। ଏଥିପାଇଁ ସେ କ୍ଷେତ୍ରରେ ନୁହଁ, କିନ୍ତୁ କଲ୍ୟାଣର ଭାବନା ରଖେ, ସମାଧାନ କରିବା ଉଦ୍ଦେଶ୍ୟରେ, ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ଯଦି ଆମେ ଗୁପ୍ତ ରଖୁଛୁ, ତାହେଲେ ଏ ଗୁପ୍ତ ରଖିବା ମଧ୍ୟ ଆବଶ୍ୟକ। ଆଜ୍ଞା, ତେବେ ଭଉଣୀ, ଇଏ ତ କଳା ଗୁପ୍ତ ରଖିବାର କଳା, ପ୍ରତ୍ୟକ୍ଷ ରଖିବାର କଳା, ଏହା କାହିଁକି ଆବଶ୍ୟକ? ଯେମିତି ସମସ୍ତଙ୍କ ପାଇଁ ଆମ ମନରେ ଆମେ ସ୍ନେହ ରଖୁଛୁ, ତା ସହିତ ନୀତି ନିୟମ, ଶୃଙ୍ଖଳା, ଏ ଦୁଇ ପ୍ରକାର ଭାରସାମ୍ୟ ରହିବା ଦରକାର। ସେମିତି ଜୀବନରେ ବିଭିନ୍ନ ପ୍ରକାର ପରିସ୍ଥିତି ଆସୁଛି, କେଉଁଠାରେ ଆମେ ନିଜକୁ ଗୁପ୍ତ ରଖିବା ଦରକାର ଏବଂ କେଉଁଠାରେ ଆମେ ନିଜକୁ ପ୍ରତ୍ୟକ୍ଷ କରିବା ଦରକାର,
ତାର ବିଚାର ଠିକ୍ ଭାବରେ କରି ଆମେ ଯଦି କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରିବା ତାହେଲେ ନିଶ୍ଚିତ ସଫଳତା ପାଇପାରିବା। ଯେମିତି ଯଦି କିଏ ଅସୁବିଧାରେ ପଡ଼ିଛନ୍ତି ଆମେ ଜାଣିଲେ ତ ସେଠି ଆମେ ନିଜକୁ ଗୁପ୍ତ ନ ରଖି ଆମର ସାମର୍ଥ୍ୟ ଅନୁଯାୟୀ ସେହି ସମୟରେ ଆମେ ଯାହା ସହଯୋଗ କରିବା କଥା ତାଙ୍କୁ ନିଶ୍ଚିତ ସହଯୋଗ ଦେବା ଦରକାର। ଆଜ୍ଞା, କୌଣସି ଅସୁବିଧା ରହିଛି, କିଛି କଠିନ କାର୍ଯ୍ୟ କରିବା ଆବଶ୍ୟକ, ସେହି ସମୟରେ ଆମେ ନିଜକୁ ଗୁପ୍ତ ନ ରଖି ଆମେ ନିଜର ଯେଉଁ ସାହସ, ନିଜର ଇଚ୍ଛା, ନିଜର ସାମର୍ଥ୍ୟକୁ ଆମେ କାର୍ଯ୍ୟରେ ଲଗାଇ ଅନ୍ୟମାନଙ୍କ ପାଇଁ ବି ଉଦାହରଣ ହେବା ଦରକାର। ଆଜ୍ଞା, ସେଥିପାଇଁ ସମସ୍ୟା, ପରିସ୍ଥିତି, ଘଟଣା, ବ୍ୟକ୍ତିବିଶେଷ ଏସବୁକୁ ଆଖି ଆଗରେ ରଖି ଆମକୁ ଦୁଇଟି ଯାକ କଳାର ବାଲାନ୍ସ ରଖିବା ନିହାତି ଆବଶ୍ୟକ। ଆଜ୍ଞା, ବର୍ତ୍ତମାନ ଯେମିତିକି ଆପଣ କହିଲେ ଏଇ ଦୁଇଟି କଳା ମଧ୍ୟରେ ସନ୍ତୁଳନ ରଖିବା ନିହାତି ଆବଶ୍ୟକ। ଆମେ କିପରି ଗୁପ୍ତ ରଖିବାର କଳା ଏବଂ ପ୍ରତ୍ୟକ୍ଷ କରିବାର କଳା ମଧ୍ୟରେ ସନ୍ତୁଳନ ରଖିପାରିବା? ସେଟା ଆମର ବିଚାର କରିବାର କ୍ଷମତା ଉପରେ ନିର୍ଭର କରୁଛି। ଆଜ୍ଞା, ଏବଂ ଆମର ବୁଝିବାର ଶକ୍ତି, ସମୟ ଅନୁଯାୟୀ ଘଟଣା, ପରିସ୍ଥିତି, ବ୍ୟକ୍ତିଙ୍କୁ ଆମେ ଯଦି ଠିକ୍ ଭାବରେ ବୁଝିପାରିବା, ସେଇ ବିଷୟରେ ଆମେ ଚିନ୍ତନ କରିବା ଏବଂ ପରଖି ଆମେ ଠିକ୍ରେ ନିର୍ଣ୍ଣୟ ନେବା, ତାହେଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା ଯେ କେଉଁଠି ଆମେ ଗୁପ୍ତ ରହିବା ଦରକାର ଏବଂ କେଉଁଠି ପ୍ରତ୍ୟକ୍ଷ ଆମେ କରିବା ଦରକାର। ଯେଉଁଠି କୌଣସି ନା କୌଣସି କାର୍ଯ୍ୟ ଆମକୁ ଆମ ଦ୍ୱାରା କରିବା ନିହାତି ଆବଶ୍ୟକ, ସେଠି ଆମେ ନିଜକୁ ଗୁପ୍ତ ରଖିଲେ ହେବନି, ନିଜର ବିଶେଷତାକୁ ଗୁପ୍ତ ରଖିଲେ ହେବନି। ସେଠି ଆମେ ନିଶ୍ଚିତ କାର୍ଯ୍ୟକ୍ଷେତ୍ରରେ ନିଜର ଗୁଣ ବିଶେଷତାକୁ ସାମିଲ କରିବା ଦରକାର। କିନ୍ତୁ ଯେଉଁଠି କରିସାରିବା ପରେ ଆମ ପ୍ରତ୍ୟକ୍ଷତାର କଥା ଆସୁଛି, ସେଠି ଆମେ ନିଜକୁ ଗୁପ୍ତ ରଖିବା ପାଇଁ ଲକ୍ଷ୍ୟ ରଖିବା। ଯେଉଁଠି କିଛି ପ୍ରାକ୍ଟିକାଲ କାର୍ଯ୍ୟ କରିବାର ଆବଶ୍ୟକତା ପଡ଼େ, ସେଠି ଆମେ ନିଜକୁ ଗୁପ୍ତ ନ ରଖି ସେଠି ଆମେ ଆମର ଗୁଣ ବିଶେଷତା, ଆମର ଯେଉଁ କାର୍ଯ୍ୟ କରିବାର ଯେଉଁ କ୍ଷମତା, ତାକୁ ନିଶ୍ଚିତ ଭାବରେ ପ୍ରୟୋଗ କରିବା ଦରକାର। ଆମେ ଯେତେ ଆମର ନିର୍ଣ୍ଣୟ ଶକ୍ତିକୁ ବଢ଼େଇବା, ପରଖିବାର ଶକ୍ତିକୁ ବଢ଼େଇବା, ମନର ଏକାଗ୍ରତାକୁ ବଢ଼େଇବା ଏବଂ ସମସ୍ୟା ପରିସ୍ଥିତିକୁ ଠିକ୍ ଭାବରେ ବୁଝିବା, ତାହେଲେ ଠିକ୍ ସମୟରେ ଆମେ ଠିକ୍ ନିର୍ଣ୍ଣୟ ନେଇପାରିବା। ଏଥିପାଇଁ ମନର ସ୍ଥିରତା ବହୁତ ଦରକାର, ମନର ଏକାଗ୍ରତା ବହୁତ ଦରକାର। ଆଚ୍ଛା ଭଉଣୀ, ଯେମିତିକି ଅନେକ ବ୍ୟକ୍ତିଙ୍କ କ୍ଷେତ୍ରରେ ତାଙ୍କ ଭିତରେ ବିଶେଷତା ଥାଏ କିନ୍ତୁ ସେମାନେ ସେହି ବିଶେଷତାକୁ ପ୍ରୟୋଗ କରନ୍ତିନି, ପ୍ରତ୍ୟକ୍ଷ କରନ୍ତିନି, ତ ସେ କ୍ଷେତ୍ରରେ ଆମେ କ'ଣ କରିପାରିବା? ସେ କ୍ଷେତ୍ରରେ ଆମେ ସେମାନଙ୍କୁ ତାଙ୍କର ବିଶେଷତାର ପ୍ରୟୋଗ କରିବା ପାଇଁ ଉତ୍ସାହିତ କରିପାରିବା। ଆଜ୍ଞା, ତାଙ୍କର ବିଶେଷତାକୁ ଜାଣି ଆମେ ତାଙ୍କୁ ଠିକ୍ ଦାୟିତ୍ୱ ଦେଇପାରିବା, ଠିକ୍ ପ୍ରକାର କାର୍ଯ୍ୟରେ ସାମିଲ କରିପାରିବା ଏବଂ ବିଶେଷତାର ପ୍ରୟୋଗ ଦ୍ୱାରା ଆମେ ଯେଉଁ ପ୍ରାପ୍ତିର ଅନୁଭବ କରିବା ସେଇ ବିଷୟରେ ବି ତାଙ୍କୁ ଆମେ ଜ୍ଞାନ ଦେଇପାରିବା ଏବଂ ନିଜ ସହିତ ଆମେ ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସାମିଲ କରି ତାଙ୍କ ଭିତରେ ସେ ଯେଉଁ କଳା ବିଶେଷତା ଅଛି ତାକୁ ଆଗକୁ ବଢ଼ିବା ପାଇଁ ଆମେ ନିରନ୍ତର ପ୍ରୟାସ କରିପାରିବା, ତାହେଲେ ତାଙ୍କ ଭିତରେ ବି ସେ କାର୍ଯ୍ୟ କରିବା ଦ୍ୱାରା ବହୁତ ସେ ଖୁସିର ଅନୁଭବ କରିପାରିବେ, ଆତ୍ମବିଶ୍ୱାସ ବଢ଼ିବ, କିଏ ନିଜ ଭିତରେ ଭୟର ବି ଅନୁଭବ କରନ୍ତି ତେଣୁ ସେ ଭୟ ଦୂର ହୋଇଯିବ, ବହୁତ ସାହସ ଆସିଯିବ ଏବଂ ଅଧିକରୁ ଅଧିକ ସେ ସେଇ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ। ଆଚ୍ଛା ଭଉଣୀ, ସମସ୍ତେ କହିଥାନ୍ତି ଯେ ଯେଉଁ ବ୍ୟକ୍ତିମାନେ କୌଣସି ୱେରେ ଆଧ୍ୟାତ୍ମିକ ଚିନ୍ତାଧାରା ସହିତ ଜଡ଼ିତ ସେମାନେ ଏ କଳାକୁ ନିଜ ଭିତରେ ବହୁତ ଭଲ ଭାବରେ ବିକଶିତ କରିପାରନ୍ତି, କେଉଁ ସମୟରେ କେଉଁ ନିର୍ଣ୍ଣୟ ନେବା କଥା ସେମାନେ ତାକୁ ବହୁତ ଭଲରେ ଜାଣିପାରନ୍ତି, ତ ଏହା କିପରି ସମ୍ଭବ? ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ସେମାନେ ନିଜକୁ ଠିକ୍ ଭାବରେ ଚିହ୍ନି ପାରନ୍ତି, ନିଜର ଗୁଣ ବିଶେଷତାର ପରିଚୟ ବି ଠିକ୍ରେ ପାଇପାରନ୍ତି, ଅନ୍ୟମାନଙ୍କ ପାଇଁ ବି ସେହି ପ୍ରକାର ଭାବନା ରଖିପାରନ୍ତି, ଅନ୍ୟମାନଙ୍କର ଗୁଣ ବିଶେଷତାକୁ ବି ଜାଣିପାରନ୍ତି ଏବଂ ନିଜ ଭିତରେ ଅନ୍ୟମାନଙ୍କୁ ସହଯୋଗ କରିବାର ଭାବନା, ସମସ୍ୟାର ସମାଧାନ କରିବାର ଯେଉଁ ଭାବନା, କଲ୍ୟାଣ କରିବାର ଭାବନା,
ସେବା କରିବାର ଯେଉଁ ଭାବନାକୁ ବଢ଼େଇ ପାରିଥାନ୍ତେ। ସେଥିପାଇଁ ଠିକ୍ ସମୟରେ ସେମାନେ ଠିକ୍ ନିର୍ଣ୍ଣୟ ନେଇପାରନ୍ତି ଏବଂ ତାଙ୍କର ନିର୍ଣ୍ଣୟ ଶକ୍ତିର ପ୍ରୟୋଗ ଦ୍ୱାରା ସେ ଠିକ୍ କାର୍ଯ୍ୟ କରିଥାନ୍ତେ। ଆଉ ସାଧାରଣତଃ ଯେଉଁମାନେ ଆଧ୍ୟାତ୍ମିକତାର ଅଭ୍ୟାସ କରନ୍ତି ସେମାନଙ୍କ ଭିତରେ ବିଭିନ୍ନ ଦିବ୍ୟ ଗୁଣର ଧାରଣା ସ୍ରୋତ ହୋଇଥାଏ। ସେମାନେ ବହିର୍ମୁଖତାକୁ ପରିବର୍ତ୍ତନ କରି ନିଜ ଅନ୍ତର୍ମୁଖୀ ହୋଇଥାନ୍ତି। ତାଙ୍କ ଭିତରେ ଗମ୍ଭୀରତାର ଗୁଣ ବେଶୀ ଦେଖାଯାଏ। ଗମ୍ଭୀରତା ଅର୍ଥ କେବଳ ମୁଖର ବାଣୀର ଗମ୍ଭୀରତା ନୁହଁ, କିନ୍ତୁ ମନର ସଂକଳ୍ପର ଗମ୍ଭୀରତା ବି ତାଙ୍କ ପାଖରେ ଦେଖାଯାଏ। ତେବେ ଭଉଣୀ, ଆଜି ଆପଣ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଆମ ସାଙ୍ଗରେ ଉପସ୍ଥିତ ହେଲେ। ଆମକୁ ନିଜକୁ କେମିତି ଗୁପ୍ତ ରଖିପାରିବା ଏବଂ ନିଜକୁ କିପରି ପ୍ରତ୍ୟକ୍ଷ କରିପାରିବା ସେହି କଳା ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଯେ ନିଜକୁ ଗୁପ୍ତ ରଖିବାର କଳା ସଙ୍ଗେ ସଙ୍ଗେ ଆମକୁ ନିଜକୁ ପ୍ରତ୍ୟକ୍ଷ କରିବାର କଳା ମଧ୍ୟ ଶିକ୍ଷା କରିବା ଅତି ଆବଶ୍ୟକ। ନିଜେ କରୁଥିବା କାର୍ଯ୍ୟକୁ ଆମେ ଗୁପ୍ତ ରଖିବା, ତାହେଲେ ଯାଇକି ତାର ପରିଣାମ ସ୍ୱତଃ ପ୍ରତ୍ୟକ୍ଷ ହୋଇଯିବ। ତେବେ ଆଜି ତା ସମୟ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରିବା। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ନମସ୍କାର।